ସୁମତିର ପ୍ରତିଭାର ପରିଚୟ କାର୍ଯ୍ୟକ୍ରମକୁ ମୁଁ ସୁମତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ସେ ଅତିଥି ଅଛନ୍ତି, କୁନି କଳାକାରଟିଏ, କୁନି ପ୍ରତିଭାଟିଏ। ସେ ହେଉଛନ୍ତି ପ୍ରବୀଣ କୁମାର ବଡ଼। ନମସ୍କାର ଦର୍ଶକ ବନ୍ଧୁ, ତମ ନାଁ ପ୍ରବୀଣ କୁମାର ବଡ଼। ଆଚ୍ଛା ପ୍ରବୀଣ, ତମ ନାଁଟା ପ୍ରବୀଣ, ଆଉ ତା ଛଡ଼ା ଆଉ କିଛି ନାଁ ଅଛି କଥ? ବାବା ମା କ'ଣ ଡାକ? ତ ବାବା ମା ତ ମୋତେ କ୍ରିସ ଡାକନ୍ତି। କ୍ରିସ କୋଉ କୋଉ ଜାଗାରେ ତୁମେ ବଡ଼ ବଡ଼ କରୁଛ? ମୁଁ ତ ସାରିଗାଁ ବା ମୁମ୍ବାଇ ଯାଇଥିଲି, ସେଠି ସେଠି ଗୋଟେ ଥିଲା, ଆଉ ପିପିଲି ବି ଯାଇଥିଲି ଥରେ, ତ ସେଠି ପ୍ରୋଗ୍ରାମ ଥିଲା। ତମେ ଗୋଟେ ସୁନ୍ଦର ପ୍ରତିଭା, ସୁନ୍ଦର କଳାକାର ଟିକେ, ତମ ଭଏସ୍ଟି ଭାରି ସୁନ୍ଦର ଲାଗୁଛି, ସ୍ୱିଟ୍ ଭଏସ୍ଟିଏ, ଗୋଟେ ଭଜନ ଗାଇବି। ଜୀବନର ନନ୍ଦୀ ଘୋଷ କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଏଇ ଗୀତରେ ସିଙ୍ଗର ଆଜି ତ ସମୟ ହେଇଯାଇଛି, ସମୟକୁ ଡାକିଲା ଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଥିରେ ଏତେ ସୁନ୍ଦର ପ୍ରତିଭା ତମ ପାଖରେ ଅଛି, ଏତେ ସୁନ୍ଦର ତମେ ଗୀତ ଗାଇଲ, କହିବାରେ କିଛି କଥା ବି କହିଲ, ଶ୍ରୋତାବନ୍ଧୁ ଦର୍ଶକ ବନ୍ଧୁ ଆମର ତୁମ ପାଖରୁ କିଛି ଶିଖିଲେ, ତ ଆଜି ଆଜିକାର ପିଢ଼ିରେ ଯେଉଁ ପିଲାମାନେ ଗୀତ ଗାଉଛନ୍ତି ବା ଗୀତକୁ ଗାଇ ତାଙ୍କର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ସେ ବି ତୁମଠାରୁ କିଛି ଶିକ୍ଷା ଗ୍ରହଣ କରେ ନା?